ଏମିତି ବି ଦୁଃଖ ଥାଏ। ଏଇ ଯେମିତି ଦୁଃଖ ଭୋଗୁଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଗାଁର କଳାବତୀ ବିଶି। ଆବାସ ଯୋଜନାରୁ ବଞ୍ଚିତ କଳାବତୀଙ୍କ ପରିବାର ଏବେ ବଞ୍ଚିବା ପାଇଁ ଚଳାଇଛି ସଂଘର୍ଷ। ଫଟା କାନ୍ଥର ଘର ଏକମାତ୍ର ସାହାରା ପାଲଟିଛି। ଏ ଦୁଃଖ ଯେ ଯେତେ କହୁଥିଲେ ସରିବନି। ଆବାସ ଯୋଜନାରୁ ବଞ୍ଚିତ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଗାଁର କଳାବତୀ ବିଶି। ଘର କାନ୍ଥ ଫାଟି ଆଁ କରିଛି, କେତେବେଳେ କାନ୍ଥ ଭୁଷୁଡ଼ିବ କହିହେବନି। ଅତି ଶୋଚନୀୟ ଅବସ୍ଥାରେ ଭଙ୍ଗା ଦଦରା ଘରେ ବିତାଉଛନ୍ତି ସ୍ୱାମୀ କୁବେର ବିଶି, ସ୍ତ୍ରୀ କଳାବତୀ, ଶାଶୁ ଓ ଗୋଟିଏ ପୁଅ। ଯାହା କିଛି ଥିଲା ଦୁଇଟି ଝିଅର ବାହାଘରରେ ଖର୍ଚ୍ଚ ହୋଇଯାଇଛି। ସମ୍ପତ୍ତି କହିଲେ ଘର ଯେ କେବଳ। ସ୍ୱାମୀ ପର କିଆରିରେ ମୂଲ ଲାଗୁଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରିଛନ୍ତି, ହେଲେ 15 ବର୍ଷ ବିତି ଯାଇଥିଲେ ବି କଥା ଯୋଉଠିକି ସେଇଠି। ଘର କିଛି ସୁବିଧା ନାହିଁ, ଆମକୁ କିଛି କରୁନାହାନ୍ତି। ଆଜିକି 15 ବର୍ଷ ହେଇଗଲା ନା ଘର ଖଣ୍ଡି। ଆମେ ନୁଡ଼ି ବି ଡ଼ି ଅଫିସକି ଯାଇକିରି ନାହିଁ, ବି ଡ଼ି ଅଫିସକି ମୁଇଁ କାଗଜ ପକଉଛି, ସେମିତି ସବୁକୁ ବି କହୁଛି, ସରପଞ୍ଚକୁ କହୁଛି, ସମସ୍ତଙ୍କୁ କହୁଛି, ମୋ କଥା କେହି ଶୁଣୁନାହାନ୍ତି। କହିଲେ ଆଜ୍ଞା ତମର ଘର ଆସିବ, 1 ନମ୍ବରରେ ନା ଆଜ୍ଞା ଥିଲା ଘର। ଆଜ୍ଞା ଘର ଖଣ୍ଡିକ କାଟିଦେଲେ, I ସୁଦ୍ଧା ବି ଆଜ୍ଞା ଘର ମିଳୁନି। ଆଜ୍ଞା ପ୍ରଶାସନକୁ କହିବାକୁ ଚାହୁଁଛୁ, ଆମକୁ କେମିତି ତୁରନ୍ତ ଆଜ୍ଞା ଘର ଖଣ୍ଡିଏ ମିଳୁ। ଘର ଖଣ୍ଡ ଯେଉଁ ଫାଟିକି ରହିଛି, କେତେବେଳେ ଆଜ୍ଞା ମାଡ଼ି ପଇଲେ ଆଜ୍ଞା ଆମେ ବୁଢ଼ା ବୁଢ଼ୀ ମରିଯିବୁ। 2021 ମସିହାରେ ଯେତେବେଳେ ଗୋଟେ ବର୍ଷା, ଜୋର ବର୍ଷା ହେଇଥିଲା, ଆଉ ସବୁ ଯାକ ରେଙ୍ଗାଳି ଗାଁର ଏଇପଟୁ ଯେତିକ ପାଣି ସବୁ ଏଇ ଖୋଳ ଦେଇକିନା ଯାଇଥିଲା। ଆଉ ସେତେବେଳେ ପିରିୟଡ଼ରେ ବି ସରପଞ୍ଚ ଯିଏ ଥିଲେ ରଶ୍ମିତା ସେଠୀ, ତାକୁ ଆଣିକିନା ଚୁଡ଼ା ଚାଉଳ ବି ଦେଇଥିଲେ, ପଞ୍ଚାୟତ ଅଫିସରେ ନେଇକିନା ତାକୁ ରଖିଥିଲେ। ସେଇ ଅମଳରୁ ତାକୁ ଘର ଦେବା କଥା, କିନ୍ତୁ ବର୍ତ୍ତମାନ ବି ତାଙ୍କର ନାଁ ଆସିଲାନି ଘରରେ। କିନ୍ତୁ ଯିଏ ଭାଇ ପଇସା ଦେଉଛି ସେ ଘର ପାଉଛି, ଯିଏ ପଇସା ଦେଇପାରୁନି ତାର ଘର ନାହିଁ। ଘର ଖଣ୍ଡିଏ ପାଇଁ କଳାବତୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପାଖକୁ ଧାଇଁ ଧାଇଁ ନିରାଶ। ବର୍ଷା ହେଲେ ଶେଷରେ ବାଧ୍ୟ ହୋଇ ଜୀବନକୁ ବାଜି ଲଗେଇ କାନ୍ଥ ଫଟା ଘରେ ରହୁଛନ୍ତି ଚାରି ପ୍ରାଣୀ। ତେଣୁ ମୁଁ ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି, ଏମାନଙ୍କୁ ତୁରନ୍ତ ଗରିବ ଲୋକକୁ, ରେଙ୍ଗାଳି ଗାଁର ଯେଉଁମାନେ ଗରିବ ଅଛନ୍ତି, ଯାହାର ଘର ନାହିଁ, ଗୁହାଳ ନାହିଁ, ତାଙ୍କୁ ଦିଅନ୍ତୁ। ଗାଈ ନାହିଁ ଯାହାର, ଗୁହାଳ ସେ ପାଉଛି, କିନ୍ତୁ ଆପଣ ଏଠି ଦେଖନ୍ତୁ ତାଙ୍କର ଗାଈ ଅଛି, ଗୁହାଳ ତାଙ୍କର ନାହିଁ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା ଅଛି। ବ୍ଲକ ପ୍ରଶାସନ ଯଦି ଇଏ ନଚେତିବେ, ଆମେ ଆଗାମୀ ଦିନରେ ଆମ ରେଙ୍ଗାଳି ପଞ୍ଚାୟତକୁ ସେମାନଙ୍କୁ ପଶେଇବାକୁ ଦେବୁନି। ମୁଁ ତ ବର୍ତ୍ତମାନ ନୂତନ ଭାବରେ କାର୍ଯ୍ୟଭାର ସମ୍ଭାଳିଛି, ତ ମୁଁ ସେଇ କନସର୍ନ ଜିପିଙ୍କର ଯିଏ ପି ଅଛନ୍ତି ତାଙ୍କୁ କହିବି, ସେ ଯାଇକି ଯାଞ୍ଚ କରିବେ। ଏଇ ବିଷୟଟା ଆପଣଙ୍କ ଥ୍ରୁରେ ଆମକୁ ଜଣାପଡ଼ିଲା। ଯାଞ୍ଚ କଲା ପରେ ଯଦି ସେ ଯୋଗ୍ୟ ହିତାଧିକାରୀ ଥିବେ, ସେ ତାଙ୍କର ଯାହା ଥିବ ପାଇବେ। ଅନ୍ୟପଟେ ତଦାରଖ ପରେ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଡିଓ। ଦୀର୍ଘ 15 ବର୍ଷ ଧରି ଚାରି ଚାରି ଜଣ ସରପଞ୍ଚ ବଦଳିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଆବାସ ଯୋଜନାର ଘର ଖଣ୍ଡିଏ ପାଇଁ ଆବେଦନ ପରେ ଆବେଦନ କରିଚାଲିଛନ୍ତି, କିନ୍ତୁ ପ୍ରଶାସନର ନଜର ପଡ଼ୁନାହିଁ ତାଙ୍କ ଉପରେ। ତେବେ ଦେଖାଯାଉ କେବେ ପଡ଼ୁଛି ପ୍ରଶାସନର ନଜର। କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।